ଜୟ ଜଗନ୍ନାଥ। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀ ବିଗ୍ରହମାନଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ସ୍ନାନଯାତ୍ରା ଦିନ ମହାପ୍ରଭୁମାନେ ପହଣ୍ଡିରେ ବିଜେ ହୋଇ ସ୍ନାନ ମଣ୍ଡପରେ ବିରାଜମାନ କରିଥାନ୍ତି। ଶ୍ରୀମନ୍ଦିରସ୍ଥ ଉତ୍ତର ଦ୍ୱାର ପାର୍ଶ୍ୱବର୍ତ୍ତୀ ମା ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖରେ ଥିବା ସୁନା କୂପରୁ ମହାପ୍ରଭୁଙ୍କ ସ୍ନାନ ନିମିତ୍ତ ଜଳ ଆସିଥାଏ। ଏହି କୂପ ବର୍ଷସାରା ଅପହୃତ ହୋଇ ରହିଥାଏ। ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବଦିନ ଏହି ସୁନା କୂପରୁ ଗରାବଡ଼ୁ ସେବକମାନେ 108 ସୁବର୍ଣ୍ଣ କଳସ ଜଳ ସଂଗ୍ରହ କରି ଅଧିବାସ ଘରେ ରଖିଥାନ୍ତି। ଷୋଡ଼ଶ ଉପଚାରରେ ଏହି ଜଳକୁ ପୂଜାପଣ୍ଡା ସେବକମାନେ ଅଭିମନ୍ତ୍ରିତ କରିଥାନ୍ତି। ସେହି ଅଭିମନ୍ତ୍ରିତ 108 କଳସ ଜଳରେ ଦାରୁବ୍ରହ୍ମଙ୍କୁ ସ୍ନାନ କରାଯାଇଥାଏ। ସେଥିରୁ 35 ଗଡ଼ୁ ଶ୍ରୀଜଗନ୍ନାଥଙ୍କୁ, 33 ଗଡ଼ୁ ଶ୍ରୀ ବଳଭଦ୍ରଙ୍କୁ, 22 ଗଡ଼ୁ ଦେବୀ ସୁଭଦ୍ରାଙ୍କୁ ଓ 18 ଗଡ଼ୁ ଜଳ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ନୀତି ପରେ ପରେ ମହାପ୍ରଭୁଙ୍କୁ ଗଜାନନ ବେଶ ବା ହାତୀ ବେଶ କରାଯାଇଥାଏ। ପରମ୍ପରା ମୁତାବକ ରାଘବ ଦାସ ମଠରୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିମନ୍ତେ ବେଶ ସାମଗ୍ରୀ ଆସିଥିବା ବେଳେ ଗୋପାଳ ତୀର୍ଥ ମଠ ପକ୍ଷରୁ ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଦର୍ଶନଙ୍କ ବେଶ ଉପକରଣ ଆସିଥାଏ। ଭକ୍ତ ଗଣେଶ ଭଟ୍ଟଙ୍କ ଭକ୍ତିରେ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ। ଏହି ଦିନ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଅଣସର ପିଣ୍ଡିକୁ ବିଜେ କରନ୍ତି। ସ୍ନାନ ପୂର୍ଣ୍ଣମୀଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ଥାନ୍ତି। ଏହାକୁ ଅଣସର ବୋଲି କୁହାଯାଏ।